2016 17 ଆର୍ଥିକ ବର୍ଷ ବଜେଟ୍ ରୂପରେଖ ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ଯୋଗ ଦେଲେ ବିଭିନ୍ନ ଦଳର ରାଜନେତା। ଧଳ ସାମନ୍ତ ଭାତାଙ୍କୁ ସାତ ଦିନିଆ ରିମାଣ୍ଡ ନେଲା ପୋଲିସ। ରିମାଣ୍ଡ ଅନୁମତି ଦେଲେ କଟକ ଏସ୍ଡିଜେଏମ୍ କୋର୍ଟ। ବିଦେଶ ଲିଙ୍କ ନେଇ ଚାଲିଛି ତନାଘନା। ସମ୍ବଲପୁର 12 ଜଣ ଟେଣ୍ଡର ମାଫିଆ ଗିରଫ। ଅଧିକ ତଥ୍ୟ ପାଇଁ ଚାଲିଛି ତଦନ୍ତ। କୋରାପୁଟ ପୌରାଧ୍ୟକ୍ଷଙ୍କ ଇସ୍ତଫା। ଅଭିଯୋଗ ପରେ ଫେରାର ଥିଲେ ବିଶ୍ୱଭୂଷଣ ପଟ୍ଟନାୟକ। ପରିସ୍ଥିତି ସ୍ୱାଭାବିକ ନେଇ ଚାଲିଛି ପ୍ରୟାସ। ଏବଂ ଭୁବନେଶ୍ୱରଠାରେ ସିରିଜ ଦୁର୍ଘଟଣା। କାର ଓ ବାଇକ୍ ଦୁର୍ଘଟଣାରେ ଜଣେ ମୃତ। ଘଟଣାସ୍ଥଳରେ ଉତ୍ତେଜନା।